ଜଟଣିଖା ବ୍ଲକ ବରୁଣା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରିଆ ଟଙ୍କା ହେରଫେର ଅଭିଯୋଗ ଆଣି ରାଜଗଣିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ଜଣ ଚାଷୀ। ବଳରାମପୁର ପଞ୍ଚାୟତ ସାତଘରିଆ ଗାଁର ଚାଷୀ ସୂର୍ଯ୍ୟମଣି ସାହୁଙ୍କ ଏତଲା ଅନୁଯାୟୀ ତାଙ୍କ ନାମରେ ଋଣ କରି ସବୁ ତକ ଟଙ୍କା ହଡପ କରିଛନ୍ତି ସମ୍ପୃକ୍ତ ସମ୍ପାଦକ। ଆକାଉଣ୍ଟ ବହି ସମ୍ପାଦକ ନିଜେ ପାଖରେ ରଖିଛନ୍ତି ଏବଂ ବାରମ୍ବାର ମାଗିବା ପରେ ଅନ୍ୟ ଏକ ଫେକ୍ ବହି ଦେଇଛନ୍ତି। ଚେକ୍ରେ ଦସ୍ତଖତ କରାଇ ସେ ମଧ୍ୟ ତାଙ୍କ ପାଖରେ ରଖିଛନ୍ତି। ଋଣ ଟଙ୍କା ଓ ଛାଡ଼ ଟଙ୍କା ସବୁତକ ସେ ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ସେହିପରି ସାତଘରିଆ ଗାଁର ଆଉ ଜଣେ ଚାଷୀ ପ୍ରିୟରଞ୍ଜନ ପରିଡ଼ା ଏତଲାରେ ଦର୍ଶାଇଛନ୍ତି ଋଣ ଏବଂ ଛାଡ଼ ଟଙ୍କାକୁ ତାଙ୍କ ଅଜ୍ଞାତରେ ସମ୍ପୃକ୍ତ ସମ୍ପାଦକ ହଡପ କରି ନେଉଛନ୍ତି। ଘଟଣା ଜାଣିବା ପରେ ପଚାରିବାରୁ ନାଲି ଆଖି ଦେଖାଇ ମୋର କଣ କରିବା କଥା କର ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। କମଳାକାନ୍ତ ରାଉତ ଘର ହାଟସାହି ଏଠିକି ଆସୁଛୁ ଆମେ ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା କରିବାକୁ। ଏକରେ ଆମ ଗାଁରେ ଯେଉଁ କୃଷି ସମବାୟ ସମିତି ଅଛି ହାଟସାହିରେ ତାର ସ୍ଥିତି ଠିକ ସ୍ଥିତି କେଉଁଠି ଆମେ ଜାଣିପାରୁନୁ। ଆଉ ଗାଁର ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଅଫିସଟା କେଉଁଠି ଚାଲୁଛି, କଣ୍ଡିଆରେ ଚାଲୁଛି କି ଚରପଡ଼ାରେ ଚାଲୁଛି କି ହାଟସାହିରେ ଚାଲୁଛି କି ପଣସଗଣ୍ଡରେ ଚାଲୁଛି, ତାର କିଛି ଠିକ ଠିକଣା ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି ବହୁତ ଲୋକଙ୍କର ଯେଉଁ ଲୋନ୍ ସାଙ୍କସନ୍ ହେଉଛି ସାଙ୍କସନ୍ ଆମାଉଣ୍ଟଟା ଚାଷୀ କିଛି ଜାଣିପାରୁନାହିଁ। ସାଙ୍କସନ୍ ଆମାଉଣ୍ଟଟା ତାର ପାସବୁକ୍ରେ ଚଢ଼ୁଛି ଆଉ ଗୋଟେ ଦିନ ପରେ କି ଦୁଇ ଦିନ ପରେ ଏଣ୍ଟାର ଆମାଉଣ୍ଟଟା ଉଧିର ହେଇଯାଉଛି। ଚାଷୀର ଏ ବିଷୟରେ କୌଣସି ନଲେଜ୍ ନାହିଁ। ବହୁତ ଥର ଲୋକ ଲୋନ୍ ନେଉଛନ୍ତି, ଅଟୋମେଟିକ ସେଠାରେ ଉଠିଯାଉଛି। ତେଣୁ ଲୋକ ଯେଉଁ କହୁଛନ୍ତି ପେପର ଟ୍ରାନ୍ଜାକ୍ସନ୍, ସେ ପେପର ଟ୍ରାନ୍ଜାକ୍ସନ୍ର ଅର୍ଥ କ'ଣ ମୁଁ ବି ବୁଝିପାରୁନି। ପେପରରେ କେମିତି କ'ଣ ଟ୍ରାନ୍ଜାକ୍ସନ୍ ହେଉଛି ଲୋକ ଜାଣିବା ଦରକାର। ମୋର ଏତିକି ଲୋନ୍ କ୍ରେଡ଼ିଟ୍ ହେଲା ଆଉ ଏତିକି ଟଙ୍କା ମୁଁ ଉଠେଇଲି। ପଇସା ଯେମିତି ଏଠି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ବିଭିନ୍ନ ପ୍ରକାର ନିୟମ କାନୁନ, ମୁଁ ବି ବାରମ୍ବାର ଏଠି ଦୌଡ଼ିକି ମୋର ଗୋଟେ ଆକାଉଣ୍ଟ ଏଠି ଖୋଲିପାରିଲି ନାହିଁ। ତାଙ୍କର ଦୁଇଟା ତିନିଟା ଲେଖା ଆଇଡେଣ୍ଟିଟି କାର୍ଡ଼ ଦରକାର। କିନ୍ତୁ ଯେତେବେଳେ ପଇସା ଯେଉଁଟାକି ମେନ୍ ଜିନିଷ ପଳେଇ ଯାଉଛି ପାସବୁକ୍ରୁ, ଲୋକ ଜାଣିପାରୁନି, ପଚାରିଲା ବେଳକୁ ଗୋଳମାଳିଆ କଥା, ଗୋଟେ କ୍ଲିଅର କିଛି ଆସୁନି। ଆଜ୍ଞା ଦେଖନ୍ତୁ, ଆମର ଯେଉଁ କୋଅପରେଟିଭ ସୋସାଇଟିର ଶାଖା ଅଛି ହାଟସାହି ଗ୍ରାମ ପଞ୍ଚାୟତରେ, ଚାରିଟା ପଞ୍ଚାୟତ କଭର କରୁଛି ହାଟସାହି ଗ୍ରାମ ପଞ୍ଚାୟତ କୋଅପରେଟିଭ ସୋସାଇଟିର। ଯେଉଁ ସୋସାଇଟିର ଆମେ ପ୍ରତିଦିନ ଦେଖୁଛୁ ସେ ସୋସାଇଟି ତାଲା ପଡ଼ିକି ବନ୍ଦ ରହୁଛି। ଆମେ ପଚାରିଲା ବେଳକୁ କହୁଛୁ ଦେବା ଆମର ଅଫିସ୍ ହେଉଛି କଣ୍ଡିଆରେ, କେଉଁଠି ପଣସଗଣ୍ଡରେ, କେଉଁଠି ହାଟସାହିରେ, କାହାର ପର୍ସନାଲ ଘରେ, କିନ୍ତୁ ସୋସାଇଟି ଅଫିସ୍ ଯେଉଁଠି ଅଛି ସିଏ ଖୋଲା ହେଉନି। ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି, ପଞ୍ଜୀକରଣ କରିପାରୁନାହାନ୍ତି, ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିପାରୁନାହାନ୍ତି, ତେଣୁ ବହୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ଆସିଥିଲୁ ଆମର ଯେଉଁ ରାଜକନିକା ଶାଖା ମ୍ୟାନେଜରଙ୍କୁ ଦେଖା କରିକି ଏ କଥା କହିବା ପାଇଁ। ଆଉ ଗୋଟେ କଥା ହେଉଛି, ଯେଉଁ ହିତାଧିକାରୀ ଯେଉଁମାନେ ଲୋନ୍ ନେଉଛନ୍ତି ତାଙ୍କୁ ଲୋନ୍ ପାଇଁ ଆସିଲା ବେଳକୁ ତାଙ୍କୁ 5000 ଟଙ୍କା ପ୍ରଥମ କିସ୍ତିରେ ଦେଉଛନ୍ତି, ଦ୍ୱିତୀୟ କିସ୍ତିରେ ଆଉ 5000 ଦେଉଛନ୍ତି। ଏଭଳିଆ ସ୍ଥଳେ ସୋସାଇଟି ସେକ୍ରେଟାରୀ ଏକାଥର ତାଙ୍କର ଯେଉଁ ଲୋକଙ୍କର ପଇସା ଏଠୁ ନେଇଯାଇକିନି 20000 ତା ଲୋନ୍ ହେଇଛି, 20000 ନେଇଗଲା ତାକୁ ଦେଉଛି 5000, 3000, 8000, 10000, ଇଏ ଗୋଟେ ପ୍ରୋବ୍ଲେମ। ତେଣୁ ଏ ଦୁଇଟା ପ୍ରୋବ୍ଲେମ କେମିତି ସଲ୍ଭ ହବ ସେଥିପାଇଁ ଆମେ ମ୍ୟାନେଜରଙ୍କ ପାଖକୁ ଆସିଥିଲୁ ଦେଖା କରି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି କହିବା ପାଇଁ। ତେବେ ସମ୍ପୃକ୍ତ ସମ୍ପାଦକ ଅସିତ କୁମାର ବେହୁରିଆ ଏବଂ କଟକ ସେଣ୍ଟ୍ରାଲ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ଲିର ଶାଖା ପରିଚାଳକ ସଞ୍ଜୟ କୁମାର ମହାପାତ୍ର ଦୁଇ ଜଣଙ୍କ ବିରୁଦ୍ଧରେ 1,58,000 ଟଙ୍କା ଉଠାଇ ନେଇଥିବା ନେଇ ଶନିବାର ଦିନ ବଳରାମପୁର ପଞ୍ଚାୟତ ପିତୁଳି ଗାଁର ଧରଣୀଧର ନାୟକ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବାରେ 48 ଘଣ୍ଟା ନ ପୂରୁଣୁ ଅନ୍ୟ ଦୁଇ ଚାଷୀଙ୍କ ଲିଖିତ ଅଭିଯୋଗ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଦେଖିବା ବାକି ରହିଲା ଆଉ କେତେଜଣ ଚାଷୀ ସମ୍ପୃକ୍ତ ସମ୍ପାଦକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଦେଖନ୍ତୁ, ତାଙ୍କର ସେ ଯେଉଁ ଅଫିସଟା ପାଣି ଗଳୁଛି ବୋଲି ମୋତେ କମ୍ପ୍ଲେନ୍ ହେଇଥିଲା, ସେଥିପାଇଁ ଯାଇଥିଲି ଭିଜିଟ୍। ସେଥିପାଇଁ ତାକୁ ଟେମ୍ପୋରାରୀ ଭାବେ ଚରପଡ଼ା ସୋସାଇଟି ପାଖରେ ଗୋଟେ ଅଫିସ୍ ଖୋଲା ହେଇଛି, ଗୋଟେ ଘର ନେଇକି। ସେଇଟା ଜାଣିଥିବେ କି ନ ଜାଣିଥିବେ, ଯଦି ସେମାନେ ଜଣେଇ ନାହାନ୍ତି ସେଇଟା ତାଙ୍କର ଭୁଲ ବୋଲି ମୁଁ କହିବି। କ'ଣ ପାଇଁ ନା, ଯଦି ଗୋଟେ ସ୍ଥାନାନ୍ତରିତ କରାଗଲା କି ଟେମ୍ପୋରାରୀ ଭାବେ ତାକୁ ଜଣେଇବା ଦରକାର ନିହାତି, ନହେଲେ ଚାଷୀ ହଇରାଣ ହେବେ। ଆଉ ଯଦି ସେ କୌଣସି ପ୍ରକାର ନିଜ ସ୍ୱାର୍ଥ ରଖିକି କିଛି କରୁଛନ୍ତି ହଇରାଣ, ତାହେଲେ ତାକୁ ଟିକେ ଇନକ୍ୱାରି କଲା ପରେ କହିବି ଯାଉ। ଏଇ ତ ହେଉଛି ପ୍ରୋବ୍ଲେମ୍,
ଯଦି ସେଠି ପାଣି ଗଳୁଛି ସେଠି ତ କାମ କରିହବନି, ସେଥିପାଇଁ ସେମାନେ ଟେମ୍ପୋରାରୀ ବେସିସ୍ରେ କରୁଥିବେ, ଏଠି ସେଠି ରଖିକି କରୁଥିବେ, ଯେମିତି ହେଲେ କାମଟା ତ ହବା ଦରକାର ନା। ସମୟ ପଳେଇ ଫସଲ ବୀମା 10 ତାରିଖ ଲାଷ୍ଟ ଡେଟ୍, ଯଦି ପଳେଇଯିବ ଆମେ ତ ତାପରେ ଆଉ ଏଣ୍ଟ୍ରି କରିପାରିବାନି, ମୋ କାମ ତ ଯେମିତି ହେଲେ ହବା ଦରକାର ନା, ସେଥିପାଇଁ କରୁଥିବେ। କହିଲି ବା ଚରପଡ଼ା ସୋସାଇଟି ପାଖରେ ଗୋଟେ ଘର ନେଇ କରୁଛୁ, ସେଇ ସୋସାଇଟିକୁ ଲାଗିଛି। ଦେଖନ୍ତୁ ଦୀର୍ଘ ଦିନର ତ ଘଟଣା ମୋ ଜ୍ଞାତ ସାରରେ ନଥିଲା, ଯେବେ ଲୋକଲୋଚନକୁ ଆସିଲା ମୋତେ ଆପଣମାନେ ପଚାରୁଛନ୍ତି, ତେବେ ମୁଁ ଜାଣିଲି କି ଇନକ୍ୱାରି କଲା ପରେ କି ସେଠି ପାଣି ଗଳୁଛି କି ନାହିଁ, ତାଲା ବନ୍ଦ ଅଛି, ସେଥିପାଇଁ ସେମାନେ ଟେମ୍ପୋରାରୀ ଚରପଡ଼ାକୁ ନେଇଛନ୍ତି। 4-5 ଜାଗାର ଯେଉଁ କହୁଛନ୍ତି, ତେଣୁ ଯେହେତୁ ଘରଟା ଆଉ ଗୋଟେ ଜାଗାରେ ନାହିଁ, ସମସ୍ତଙ୍କ ଅଫିସଟା ଅଫିସ ଗୋଟେ ଜାଗାରେ ହେଲେ ସମସ୍ତେ ଗୋଟେ ଜାଗାକୁ ଆସିବେ, ତେଣୁ ସେମାନେ ନିଜ ନିଜ ସୁବିଧା ଅନୁସାରେ କରୁଥିବେ, କିନ୍ତୁ ସେ ଯେଉଁ ଟେମ୍ପୋରାରୀ ହାଉସ୍ଟା ଅଛି ସେଇଠି ସେମାନେ ରହୁଥିବା ନିହାତି ଦରକାର। ଯଦି କମ୍ପ୍ଲେନ୍ କରୁଛନ୍ତି ତାପରେ ମୁଁ ଦେଖିଲା ପରେ ଯାହା କହିବି। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।